ভগবান কেতবেলে কাহাকু কেতে দুঃখ দিয়ন্তি সেটা ভগবান জানন্তি হেলে দুঃখ উপরে কেতবেলে ললিতা বিড়া সাজন্তি না না ভগবান দুঃখ উপরে ললিতা বিড়া সাজন্তনি আম সরকার কেতবেলে দুঃখ উপরে ললিতা বিড়া সাজতি সেটা এই সিচুয়েশন দেখি আপন পুরো স্পষ্ট বারি দে দেখন্তু এই সিচুয়েশন ଆପଣ ବି ଦେଖୁଥିବେ କି ଗୋଟେ ମଉସା ଗୋଟେ ଛୋଟ ଛୁଆକୁ କାନ୍ଧରେ ଧରି ଧାଇଁ ଧାଇଁକି କୁଆଡ଼େ ଯାଉଛନ୍ତି ଆଉ ଜଣେ ଭାଇନା ମୋବାଇଲରେ ଟର୍ଚ୍ଚ ଦେଖାଉଛନ୍ତି ମାନେ ହସ ଲାଗିବା କଥା ଆଜିକା ଡେଟ୍ରେ 2021ରେ ଆମେ ମୋବାଇଲ ଟର୍ଚ୍ଚରେ ରାସ୍ତା ପାରି ହେଉଛେ ନଈ ପାରି ହେଉଛେ ରାତି ଅଧରେ ଗୋଟେ ଛୋଟ ଛୁଆକୁ କାନ୍ଧରେ ଧରିକି ଏତିକିରେ ତ ଆକା ଆପଣମାନେ ପୁରା କନଫର୍ମ ହେଇଯାଇଥିବେ ତାହିଁରେ କିଛି ତ ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ହେଇଛି ଆଉ ଏଠୁ ଆହୁରି ସ୍ପଷ୍ଟ ହେଇଯାଆନ୍ତୁ ଯେ ତାଙ୍କ ଗାଁକୁ ଆକା ହସ୍ପିଟାଲର ଗାଡ଼ି ବୋଇଲେ ଆମ୍ବୁଲାନ୍ସଟା ପହଞ୍ଚି ପାରିବନି ବୋଲି ଗୋଟେ ବିଚରା ବାପା ତାର ଛୁଆକୁ କାନ୍ଧରେ ଧରି ଧାଇଁ ଧାଇଁକି ରାସ୍ତାରେ ଯାଉଛି ହସ୍ପିଟାଲ ଗୋଟେ ଛୋଟ ପିଲାଡ଼େ ତାଙ୍କ ଘରେ ଖେଳୁଥିଲା ଆକା କୂଅରେ ପଡ଼ିଯିବାର ତାଇଁରୁ କୂଅରୁ ତାକୁ ଉଦ୍ଧାର କଲେ ହେଲେ ଘର ପାଖକୁ ତ ହସ୍ପିଟାଲର ଗାଡ଼ି ଆସିପାରୁନି କେମିତି ଆକା ଯିବ ଏତେ ରାତିରେ ବୋଇଲେ ତାର ବାପା କାନ୍ଧରେ ଧରିକି ଧାଇଁ ଧାଇଁ ଯାଉଛି ଆଉ ଜଣେ ତାଙ୍କୁ ଲାଇଟ୍ ପକାଉଛନ୍ତି ଧାଇଁ ଧାଇଁକି ଯାଇକି ବାଟଟାରେ ହସ୍ପିଟାଲରେ ପହଞ୍ଚିଲା ପରେ ତାଙ୍କର ପିଲାର ଜୀବନ ଆଉ ନାହିଁ ଏଠି କାହାକୁ ଆକା ଦୋଷ ଦେବା ସେ କୁନି ପିଲାଟାକୁ ଯିଏ ମରଣ କ'ଣ ଜାଣିନି ଦୁନିଆ କ'ଣ ଜାଣିନି ଖେଳୁ ଖେଳୁକା କୂଅରେ ପଡ଼ିଯାଉଛି ନା ସେ ବିକଳ କଷ୍ଟରେ ଥିବା ବାପାକୁ ଯିଏ ଝିଅକୁ ବଞ୍ଚାଇବାକୁ ଯାଇ ଖାଲି ପାଦରେ ନଈ ନାଳ ଅନ୍ଧାର ରାତି କିଛି ଆକା ତାକୁ ଦେଖାଯାଉନି ସେ ନିଜ ଛୁଆକୁ କାନ୍ଧରେ ପକାଇ ଧାଇଁ ଧାଇଁ ଯାଉଛି ନା ସେଇ ସରକାରଙ୍କୁ ଯାହାଙ୍କର ନିଦ ଭାଙ୍ଗୁନି ବାର ବାର ଆକା କହିଲା ପରେ ବି ଏତେ ଯେଉଁ ନାରାବାଜି ଲଗାଉଛନ୍ତି ପକ୍କା ଘର ପକ୍କା ସଡ଼କ ସେ ସୁବିଧାଟା କେଉଁଠି ଗଲା କିଏ ନେଲା ଆଉ ଏଠି ସବୁଦିନ ଆକା ମୁଁ ରଡ଼ି ପକାଇ ଆସିକି ଏଇଠି ରାସ୍ତା ନାହିଁ ସେଇଠି ଘର ନାହିଁ ସେ ତା ରାସ୍ତା ଖରାପ ଆଜ୍ଞା ଏଇଠି କହିବି କାହାକୁ ଏଠି ତ ସ୍ମାର୍ଟ ସିଟିର ଅବସ୍ଥା କ'ଣ ଆପଣ ଜାଣିଛନ୍ତି ଇଏ ତ ହେଉଛି ରୁରାଲ ଏରିଆ ହେଲେ ବି ଆପଣ ପରା କହିଛନ୍ତି ଯେ ପକ୍କା ସଡ଼କ ଯୋଜନା ଅଛି ଆପଣଙ୍କର ଅନ୍ତର୍ଭୁକ୍ତରେ ହେଲେ କାହିଁ ଆଉ କେତେ ବର୍ଷ ଆକା ସମାନ 21 ବର୍ଷ ହେଇଯିବାର ଆଉ କେତେ ବର୍ଷ ଗଲେ କରିବେ ମୋତେ ଲାଗୁଛି ଆଉ 50 ବର୍ଷ ଖଣ୍ଡେ ଏମିତି ଏ ରାସ୍ତାରେ ଯିବେ ତାପରେ ଡାଇରେକ୍ଟ ମାର୍ବଲ ପକାଇଦେବେ ରାସ୍ତାରେ ଆଉ ପିଚୁର ରାସ୍ତା ଆକା ହବନି ଲୋକ ସ୍କେଟ୍ରେ ଖସି ଖସି ଯିବେ ଛାଡ଼ନ୍ତୁ ମୁଁ ବି କହି କହି ବେହିଆ ହେଇଗଲେଣି ଆପଣ ଶୁଣି ଶୁଣି ବଧିରା ହେଇଗଲେଣି ହେଲେ ଆପଣଙ୍କୁ କିଛି ଫରକ ପଡ଼ୁନି ହେଲେ ଯାହାଙ୍କୁ ଫରକ ପଡ଼ିବା କଥା ତାଙ୍କ କାନରେ ହିଁ ପଡ଼ୁନି ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ ଆଉ ଆମେ ବି ଏମିତିଆ ଲୋକଙ୍କୁ ନିଜ ପାଇଁ ଚୟନ କରୁଛୁ ଯେ ସିଏ ଭୋଟ୍ ବେଳେ ଆଜ୍ଞା ଆମକୁ ହାତ ଯୋଡ଼ନ୍ତି ଆଉ ଭୋଟ୍ ସରିଲା ପରେ ସିଧା ଚୁଟି ଧରିକି ଏମିତି ଏମିତି କରିଦିଅନ୍ତି